ସୁପ୍ରଭାତମ୍, ନମୋ ନମଃ। ପିଲେମାନେ, ଆମେ ବର୍ତ୍ତମାନ ଜାଣିଛେ ସୀତାୟାଃ ବନଗମନ ବିଷୟକୁ ଅଧ୍ୟୟନ କରୁଛେ। ୟାର ପୂର୍ବକାଳାଂଶ ଗୁଡ଼ିକରେ କ୍ରମାନ୍ୱୟରେ ଆମେ 18 ଗୋଟି ଶ୍ଲୋକକୁ ଅଧ୍ୟୟନ କରିସାରିଛେ। ଏଇ 18 ଗୋଟି ଶ୍ଲୋକର ପରୀକ୍ଷା ମଧ୍ୟ 14ଟି ଶ୍ଲୋକ ପର୍ଯ୍ୟନ୍ତ ଆମେ ପରୀକ୍ଷା ଦେଇ ସାରିଛେ। 15 ନମ୍ବର ଶ୍ଲୋକରୁ ଆମେ ପଢ଼ିଛେ କିଏ କାହାର ଭାଗ୍ୟଫଳକୁ ଭୋଗ କରେ, କିଏ ଭାଗ୍ୟଫଳକୁ, ଅନ୍ୟର ଭାଗ୍ୟଫଳକୁ କିଏ ଭୋଗ କରିବା ପାଇଁ ହକଦାର ଅଟେ ଏବଂ ଅରଣ୍ୟରେ ବାସ କରିବା ପାଇଁ, ଅରଣ୍ୟରେ ପ୍ରଭୁ ରାମଚନ୍ଦ୍ରଙ୍କ ସହିତ ଅରଣ୍ୟକୁ ଯିବା ପାଇଁ ମାତା ସୀତା କିଭଳି ଭାବରେ ଯୁକ୍ତି ଉପସ୍ଥାପନ କରିଛନ୍ତି, ସେ ବିଷୟକୁ ଆମେ ପଢ଼ି ଚାଲିଛେ। ତ ତାକୁ ଆଧାର କରି ବର୍ତ୍ତମାନ ଆମେ ଆଗକୁ ଆଗେଇ ନେବା। ଆଜି ଆମର ପଢ଼ିବା 19 ନମ୍ବର ଶ୍ଲୋକ। ତେବେ ଯିବା 19 ନମ୍ବର ଶ୍ଲୋକକୁ। ସୁଖଂ ବନେ ନିବସ୍ୟାମି ଯଥୈବ ଭବନେ ପିତୁଃ ଅଚିନ୍ତୟନ୍ତି ତ୍ରିଲୋକଂ ଚିନ୍ତୟନ୍ତି ପତିବ୍ରତମ୍। ତେବେ ଏବେ ଦେଖିବା ଏହାର ଅନ୍ୱୟକୁ। ତ୍ରିଲୋକାନ୍ ଅଚିନ୍ତୟନ୍ତି ପତିବ୍ରତಂ ଚିନ୍ତୟନ୍ତି ଅହଂ ସୀତା ଯଥା ଏବଂ ପିତୁଃ ଭବନେ ତଥା ଏବ ବନେ ସୁଖಂ ନିବସ୍ୟାମି। ତ ଏହାର ଅର୍ଥ ଦେଖିବା। ତ୍ରିଲୋକାନ୍, ତିନି ଲୋକ, ଅର୍ଥାତ୍ ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳ। ଅଚିନ୍ତୟନ୍ତି, ଚିନ୍ତା ନ କରି। ଚିନ୍ତୟନ୍ତି, ଚିନ୍ତା କରି ବା ଧ୍ୟାନ କରି। ପିତୁଃ ଭବନେ, ପିତାଙ୍କର ପ୍ରାସାଦରେ। ନିବସ୍ୟାମି, ବାସ କରିବି। ତେବେ ଅର୍ଥ ଆମେ ଜାଣିଗଲେ। ବର୍ତ୍ତମାନ ଶ୍ଲୋକର ଅର୍ଥକୁ ଦେଖିବା। ତ୍ରିଲୋକାନ ଚିନ୍ତା ଅଚିନ୍ତୟତି, ତିନି ଲୋକକୁ ମୁଁ ଚିନ୍ତା କରେ ନାହିଁ। କିଏ କହୁଛନ୍ତି? ସତୀ ଶିରୋମଣି ମାତା ସୀତା କହୁଛନ୍ତି ଯେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଭୁବନର, ତିନି ଲୋକର ସୁଖକୁ ମୁଁ ଚିନ୍ତା କରେ ନାହିଁ। ଯଥା ଏବଂ ପିତୁଃ ଭବନେ ତଥା ବନେ ସୁଖଂ ନିବସ୍ୟାମି। ମୁଁ କେବଳ ସ୍ୱାମୀଙ୍କର ପଦ ସେବା, ପତିବ୍ରତଂ ଚିନ୍ତୟତି, ମୁଁ କେବଳ ସ୍ୱାମୀଙ୍କର ପଦ ସେବାକୁ ହିଁ, ପଦ ଯୁଗଳକୁ ହିଁ ଚିନ୍ତା କରେ। ଯଥା ଏବଂ ପିତୁଃ ଭବନେ ବନେ ସୁଖଂ ନିବସ୍ୟାମି, ଯେପରି ପିତ୍ରାଳୟରେ ଥିଲାବେଳେ ସୁଖରେ ବାସ କରୁଥିଲି, ତ ଅରଣ୍ୟ ବିପଦ ସଂକୁଳ ହେଲେ ମଧ୍ୟ ସେଠାରେ ମୁଁ ବାସ କଲେ ସେହିପରି ସୁଖ ଅନୁଭବ କରିବି। ଅର୍ଥାତ୍ ମୁଁ ଅରଣ୍ୟ ମଧ୍ୟରେ ପିତ୍ରାଳୟର ସମସ୍ତ ପ୍ରକାର ସୁଖ ଶାନ୍ତି ପାଇପାରିବି ବୋଲି ସୀତାଦେବୀ ମତବ୍ୟକ୍ତ କରିଛନ୍ତି। ତେବେ ବର୍ତ୍ତମାନ ଆମେ ଶ୍ଲୋକକୁ ଏଇଠି ରଖିବା। ବର୍ତ୍ତମାନ ସନ୍ଧି ବିଚ୍ଛେଦ, ସମାସ ଏବଂ ପ୍ରକୃତି ପ୍ରତ୍ୟୟ ଲେଖିଦେବା। ବର୍ତ୍ତମାନ ଆମେ ଦେଖିବା ଉକ୍ତ ଶ୍ଲୋକରେ ସୀତାଦେବୀ ଯେଉଁ ଯୁକ୍ତି ଉପସ୍ଥାପନ କରିଛନ୍ତି ପ୍ରଭୁ ରାମଚନ୍ଦ୍ରଙ୍କ ସହିତ ଅରଣ୍ୟକୁ ଯିବା ପାଇଁ, ତାର ଉତ୍ତରକୁ ଏବଂ ତାର ଆଗାମୀ କଥାକୁ ଚିନ୍ତା କରି ଧର୍ମବତ୍ସଳ, ଧର୍ମପ୍ରେମୀ, ଧର୍ମଜ୍ଞ ପ୍ରଭୁ ରାମଚନ୍ଦ୍ର ତାଙ୍କୁ କେଉଁ କେଉଁ କାରଣରୁ ଏବଂ ବନକୁ ନେବା ପାଇଁ କାହିଁକି ଇଚ୍ଛା ପ୍ରକଟ କରିନଥିଲେ, ସେ ବିଷୟକୁ ଉପସ୍ଥାପନ କରୁଛନ୍ତି। ବର୍ତ୍ତମାନ ଆମେ କ୍ରମାନ୍ୱୟରେ ଶ୍ଲୋକକୁ ପଢ଼ିବା, ଦେଖିବା 20 ନମ୍ବର ଶ୍ଲୋକ। ସ ଏବଂ ବ୍ରୁବନ୍ତିଂ ସୀତାଂ ଧର୍ମଜ୍ଞାଂ ଧର୍ମବତ୍ସଳଃ ନ ନେତୁଂ କୁରୁତେ ବୁଦ୍ଧିଂ ବନେ ଦୁଃଖାନି ଚିନ୍ତୟନ୍। ତେବେ ଅନ୍ୟକୁ ଦେଖିବା। ଧର୍ମବତ୍ସଳଃ ସହ ବନେ ଦୁଃଖାନି ଚିନ୍ତୟନ୍ ଏବଂ ବ୍ରୁବନ୍ତିଂ ଧର୍ମଜ୍ଞାଂ ସୀତାଂ ବନଂ ନେତୁଂ ବୁଦ୍ଧିଂ ନ କୁରୁତେ। ଅର୍ଥକୁ ଦେଖିଦେବା। ଧର୍ମବତ୍ସଳ, ଧର୍ମବତ୍ସଳ କହିଲେ ଧର୍ମାନୁରାଗୀ, ଧର୍ମପ୍ରେମୀ। ଦୁଃଖାନି ଚିନ୍ତୟନ୍, ଦୁଃଖାନି କହିଲେ ଦୁଃଖ ଗୁଡ଼ିକୁ, ଚିନ୍ତୟନ୍ ଚିନ୍ତା କରି, ବ୍ରୁବନ୍ତି କହୁଥିବା, ଧର୍ମଜ୍ଞା ଧର୍ମକୁ ଜାଣିଥିବା ମାତା ସୀତା, ସୀତାଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ବୁଦ୍ଧିଂ ନ କୁରୁତେ, ବୁଦ୍ଧିଂ ନ କୁରୁତେ ଇଚ୍ଛା କରିନଥିଲେ। ବର୍ତ୍ତମାନ ଏହାର ଆମେ ଶ୍ଲୋକାର୍ଥକୁ ଦେଖିବା। ଧର୍ମବତ୍ସଳ, ଧର୍ମାନୁରାଗୀ, ଧର୍ମପ୍ରିୟ ପ୍ରଭୁ ରାମଚନ୍ଦ୍ର ଅରଣ୍ୟର ଦୁଃଖ ଗୁଡ଼ିକୁ ଚିନ୍ତା କରି, ଅରଣ୍ୟର କଷ୍ଟକୁ ଚିନ୍ତା କରି ମାତା ସୀତାଙ୍କ ଦ୍ୱାରା ଯେଉଁ ଅକାଟ୍ୟ ଯୁକ୍ତି କରାଯାଇଥିଲା, ସେହି ଅକାଟ୍ୟ ଯୁକ୍ତିକୁ ଉପସ୍ଥାପନ କରି, ଯେଉଁ ମାତା ସୀତା ଯେଉଁ ଅକାଟ୍ୟ ଯୁକ୍ତି ଉପସ୍ଥାପନ କରିଥିଲେ, ତାକୁ ଅନୁଭବ କରି ପ୍ରଭୁ ରାମଚନ୍ଦ୍ର ବଣର ସମସ୍ତ ପ୍ରକାର ଦୁଃଖ କଷ୍ଟକୁ ଚିନ୍ତା କରି ସେ ତାଙ୍କୁ ଅରଣ୍ୟକୁ ନେବା ପାଇଁ ଇଚ୍ଛା କରିନଥିଲେ। କହିବାକୁ ଗଲେ ଯେ ମାତା ସୀତା ପ୍ରଭୁ ରାମଚନ୍ଦ୍ରଙ୍କ ସହିତ ଅରଣ୍ୟକୁ ଯିବା ପାଇଁ ଅନେକ ଗୁଡ଼ିଏ ଯୁକ୍ତି ଉପସ୍ଥାପନ କରିଥିଲେ, ପରନ୍ତୁ ଏହି ଯୁକ୍ତିକୁ ଅନୁଭବ କରି ଧର୍ମବତ୍ସଳ, ଧର୍ମାନୁରାଗୀ, ଧର୍ମପ୍ରିୟ ପ୍ରଭୁ ରାମଚନ୍ଦ୍ର ଅରଣ୍ୟର ଦୁଃଖ ଗୁଡ଼ିକୁ ଚିନ୍ତା କରି ମାତା ସୀତାଙ୍କୁ ଅରଣ୍ୟକୁ ନେବା ପାଇଁ ଇଚ୍ଛା ପ୍ରକାଶ କରିନଥିଲେ। ତେବେ ବର୍ତ୍ତମାନ ଏହାର ସନ୍ଧି ବିଚ୍ଛେଦ, ସମାସ ଏବଂ ପ୍ରକୃତି ପ୍ରତ୍ୟୟ ବର୍ତ୍ତମାନ ଦେଖିବା। ପ୍ରଭୁ ରାମଚନ୍ଦ୍ର ସୀତା ଦେବୀଙ୍କୁ ଅରଣ୍ୟକୁ ନେବା ପାଇଁ ଇଚ୍ଛା କରିନାହାନ୍ତି। ଅରଣ୍ୟର ଦୁଃଖ ଗୁଡ଼ିକୁ ଚିନ୍ତା କରି ଅରଣ୍ୟକୁ ନେବା ପାଇଁ ଇଚ୍ଛା କରିନାହାନ୍ତି। ତ ତାର ପରବର୍ତ୍ତୀ ଶ୍ଲୋକରେ ଅରଣ୍ୟରେ ଥିବା ଦୁଃଖ ଗୁଡ଼ିକ ସେ ଗୋଟି ଗୋଟି କରି ବର୍ଣ୍ଣନା କରୁଛନ୍ତି ଏବଂ ଏଠାରେ ସୀତାଙ୍କୁ ସେ ଅବଳା ବୋଲି କହି କିଭଳି ଭାବରେ ଅରଣ୍ୟର କଷ୍ଟକୁ ବୁଝିବା ପାଇଁ ନିବେଦନ କରିଛନ୍ତି, ଜଣେଇଛନ୍ତି, ତାହା ସେ କହୁଛନ୍ତି। ତେବେ ଦେଖିବା 21 ନମ୍ବର ଶ୍ଲୋକ। ସୀତେ ଯଥା ତ୍ୱାଂ ବକ୍ଷ୍ୟାମି ତଥା କାର୍ଯ୍ୟଂ ତ୍ୱୟା ବଳେ ବନେ ଦୋଷା ହି ବହବ ବସତସ୍ତାନ୍ନିବୋଧ ମେ। ତେବେ ବର୍ତ୍ତମାନ ଅନ୍ୟକୁ ଦେଖିବା। ହେ ସୀତେ, ତ୍ୱାଂ ଯଥା ବକ୍ଷ୍ୟାମି ତ୍ୱୟା ତଥା କାର୍ଯ୍ୟମ୍, ହେ ଅବଳେ, ବନେ ବସତଃ ମେ ବହବଃ ଦୋଷାଃ ସନ୍ତି ତାନ୍ ନିବୋଧ। ତେବେ ବର୍ତ୍ତମାନ ଅର୍ଥ ଦେଖିବା। ଯଥା ଯେପରି, ତ୍ୱାଂ ତୁମକୁ, ବକ୍ଷ୍ୟାମି କହିବି, ତଥା ସେହିପରି, କାର୍ଯ୍ୟମ୍ କରିବ, ହେ ଅବଳେ। ହେ ଅବଳେ ସମ୍ବୋଧନ କରିଛନ୍ତି ଏଠାରେ ମାତା ସୀତାଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ଅବଳା ହେଉଛନ୍ତି ନାରୀ। ବସତଃ, ବସତଃ ବାସ କରିବା, ବହ ବହ ଅନେକ ଗୁଡ଼ିଏ, ଦୋଷାହା ଦୋଷ, ସନ୍ତି ଅଛି, ତାନ୍ ନିବୋଧ, ତାନ୍ କହିଲେ ସେଗୁଡ଼ିକୁ, ନିବୋଧ ବୁଝ। ବର୍ତ୍ତମାନ ଦେଖିବା ଏହାର ଶ୍ଲୋକାର୍ଥକୁ। ହେ ସୀତେ, ତ୍ୱାଂ ଯଥା ବକ୍ଷ୍ୟାମି ତଥା ତ୍ୱୟା କାର୍ଯ୍ୟମ୍, ହେ ସୀତା ଦେବୀ, ମୁଁ ତୁମକୁ ଯେପରି କହିବି ତୁମେ ସେପରି କରିବା ଉଚିତ, ସେହିପରି ହିଁ ତୁମେ କରିବ। ହେ ଅବଳେ, ହେ ଦୁର୍ବଳେ, ବନେ ବସତଃ ମେ ବହବଃ ଦୋଷାଃ ସନ୍ତି, ବଣରେ ବାସ କରିବା ପାଇଁ ଅନେକ ଗୁଡ଼ିଏ ଦୋଷ ଅଛି, ଅନେକ ଗୁଡ଼ିଏ କଷ୍ଟ ଅଛି, ତାନ୍ ନିବୋଧ ସେଗୁଡ଼ିକୁ ତୁମେ ବୁଝ, ସେଗୁଡ଼ିକୁ ତୁମେ ଜାଣ। ତ କହିବାର ଅର୍ଥ, ସୀତା ଦେବୀଙ୍କୁ ମାତା ପ୍ରଭୁ ରାମଚନ୍ଦ୍ର କହିଛନ୍ତି ଯେ ହେ ଅବଳେ, ହେ ଦୁର୍ବଳେ, ମୁଁ ଅରଣ୍ୟକୁ ଯିବା ପାଇଁ ତୁମେ ଯାହା କହିଛ ଏ ସତ, କିନ୍ତୁ ଅରଣ୍ୟରେ ମୁଁ ଚିନ୍ତା କରି ଦେଖିଛି, ଅରଣ୍ୟରେ ବାସ କରିବା ନିମିତ୍ତ ଅନେକ ଗୁଡ଼ିଏ ଦୋଷ ଅଛି। ତେଣୁ ତୁମକୁ ମୁଁ ଯାହା କହୁଛି ବା ଯାହା କହିବି, ତୁମେ ସେହିପରି କରିବ। ତ ବର୍ତ୍ତମାନ ଶ୍ଲୋକର ଅର୍ଥ ଆମେ ବୁଝି ଦେଇଛେ। ଏଇଠି ଆମେ ବର୍ତ୍ତମାନ ସନ୍ଧି ବିଚ୍ଛେଦ, ସମାସ ଏବଂ ପ୍ରକୃତି ପ୍ରତ୍ୟୟକୁ ଦେଖିବା। ବର୍ତ୍ତମାନ ଇଏ ତିନୋଟି ଶ୍ଲୋକ ସରିଯାଇଛି। ଆମେ ଆଗାମୀ କାଳାଂଶରେ 23, 22, 23, 24, ଆମର ଚଳିତ ମାସର ପାଠ୍ୟଖସଡ଼ା ଅନୁସାରେ 24 ପର୍ଯ୍ୟନ୍ତ ଅଛି, ସେ ତିନୋଟି ଶ୍ଲୋକ ଆଉ ପଢ଼ିବା। ଆପଣମାନେ ଆକୁ ଘରେ ଅଧ୍ୟୟନ କରିବେ, ନିଜେ ବୁଝିବେ ଏବଂ ଲେଖାଯାଇଥିବା ପାଠ ଗୁଡ଼ିକ ନିଜ ଖାତାରେ ଲେଖିନେବେ। ଧନ୍ୟବାଦ। ଆଗାମୀ କାଳାଂଶରେ ପୁନର୍ବାର ମିଳିବା। ପୁନର୍ମିଳାମଃ।